ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତଙ୍କୁ ପହିଲି ରଜର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ୟୁଟ୍ୟୁବରେ ଆଜି ମୋର ପ୍ରଥମ ବ୍ଲଗ୍। ମୋର ଡେଲି ଲାଇଫ୍ର ଡେଲି ବ୍ଲଗ୍, ଡେଲି ରୁଟିନ୍ ଆପଣମାନଙ୍କ ସହିତ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ସେୟାର କରିବି। ଏଇଟା ମୋର ଫାଷ୍ଟ ଭିଡ଼ିଓ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଯାଇକି ଜଣାନ୍ତୁ। ଚାଲନ୍ତୁ ଦେଖିବା ଆଜିର ଦିନଟି କିପରି କଟିଛି। ଗେଲୁ ଯାଉଛି ତା ବାପାଙ୍କ ସାଙ୍ଗରେ ରଜ ପାନ ଆଣିବାକୁ। ଚାଲିଗଲି ରୋଷେଇ ଘରକୁ ମୋର ଡ୍ୟୁଟି କରିବା ପାଇଁ। ଏତେ ଖରା ଗରମ ଲାଗୁଛି ଯେ ଚୁଟି ଟୋଟାଲ ଖୋଲି ହେଉନି, ସେଥିପାଇଁ ବାନ୍ଧିକି ରୋଷେଇ କରିଲି। ଏପଟେ ପିଠା ବସେଇଛି, ଏପଟେ ଚିକେନ କରୁଛି। ଦେଖୁନାହାନ୍ତି କେତେ ଜୋରେ ଆଜି ଖରା ହେଉଛି। ଆଜି ରଜ ଭଳିଆ କିଛି ଲାଗୁନି। ରଜ ପାନ ଆଣିଛ? ଦେଖିଏ, ଦେ, ଖୋଲିବ ଟିକେ। ହଁ, ଏ କ'ଣ ଏତେ ଛୋଟ? ବାପାଙ୍କୁ ଦେ। ଆମ ଗାଁ ଛକ କି ମାର୍କେଟ ଉପରକୁ ଯାଇଥିଲେ ଭଲ ପାନ ମିଳିଥାନ୍ତା। ହଉ ହଉ, ସେ ଯାହା ବି ମିଳୁ। ଆଉ ରଜଟା ତ ମୋର ଆଜି ଏଇଭଳି ରୋଷେଇ ଘରେ କଟିଗଲା। ଗେଲୁଟାକୁ ଟିକେ ନେଇକି ବସେଇଦେଲି ଦୋଳିରେ, ସେ ଟିକେ ଦୋଳି ଖେଳୁଛି। ତାପରେ ତାକୁ ଟିକେ ନେଇକି ଅଳତା ଲଗେଇ ଦେଇଥିଲି। ସକାଳୁ ସିଏ ଲଗେଇ ନଥିଲା, ଆଉ ସେଥିପାଇଁ ଟିକେ ଲଗେଇ ଦେଇଥିଲି। ଏଠି ନେଲ୍ ପଲିସ୍ ଲଗେଇକି ଆପଣମାନଙ୍କୁ ତା ହାତ ଟିକେ ଦେଖାଉଛି, ଦେଖନ୍ତୁ। ଖେଳି ଖେଳି ଆସିଲୁ। ମୋ ପୁଅ ଶୁଖି ଯାଇଛି। 10ଟାରୁ ଯାଇଛି ଯେ ଆସି 1:47 ହେଲାଣି, ଏଇନା ଆସୁଛି। ଶୁଖିକି କଳା କାଠ ପଡ଼ିଯାଇଛି ମୋ ଛୁଆ। ମମି, ଚିକେନ ହେଲାଣି? ପାଣି ଦେଇ ଦେଇଛି। ତୁ ଏଇନା ଖେଳିକି ଆସୁ ଆସୁ ଭୋକ। ହଁ ମା। ଦେଖୁନୁ, ପାଣି ଦେଇ ଦେଇଛି। ଆଉ ଟିକେ ହେଇଗଲେ ହେଇଯିବ। ହଉ, ଜୋରେ ଭୋକ ଲାଗିଲାଣି। ପିଠା ଖାଇବୁ ନା ଭାତ? ପିଠା ନା। ଯେମିତି 4ଟା 5ଟା ହେଇଗଲା, ଏତେ ଜୋରେ ବର୍ଷା ମେଘ ପବନ ହେଲା ଯେ ସବୁ ଗଛ ଭାଙ୍ଗି ଦେଇଛି। ଆଉ ଘଡ଼ଘଡ଼ି ଏତେ ଜୋରେ ମାରିଲା ଯେ ଗେଲୁ ଶୋଇଥିଲା, ଉଠି ପଡ଼ିକି ମୋ କୋଳରେ ଆସି ବସିକି ଖାଲି କାନ୍ଦୁଛି। ଡରିଗଲା ମୋ ଛୁଆ ପୁରା। ଏଇ ବର୍ଷାରେ ସନ୍ଧ୍ୟା ଯେମିତି ହେଇଗଲା, ସେ ମୋତେ କହିଲେ ପିଠା ଦୁଇଟା ବନେଇକି ଆଣ। ମୁଁ ପିଆଜ କଞ୍ଚା ଲଙ୍କା ପକେଇ ତାଙ୍କୁ ପିଠା କରିକି ନେଇକି ଦେଲି, ସିଏ ଖାଇଲେ। ଆଜିର ଦିନଟି ମୋର ଏଇଭଳି ଭାବରେ କଟି ଯାଇଥିଲା। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ମୋ ଚ୍ୟାନେଲକୁ। ଏଇଟା ମୋର ୟୁଟ୍ୟୁବରେ ଫାଷ୍ଟ ଲଙ୍ଗ୍ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ, ନମସ୍କାର।